ନମସ୍କାର, ମୁଁ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର। ଆପଣମାନେ ମୋତେ ସେଲି ଭାବରେ ଜାଣିଛନ୍ତି। ତ ଆଜି ଆଉ ଗୋଟେ କବିତାର ସମୟ। କବିତାର ଶୀର୍ଷକ ପୃଥିବୀର ଦେହ। ଆଲୁଅକୁ ଅକ୍ତିଆର କରିବାର ଷଡ଼ଯନ୍ତ୍ରରେ ସମ୍ପୂର୍ଣ୍ଣ ଅନ୍ଧାର ପ୍ରସାରିତ କରିନେଲା ଗୋଟେ କାଳଖଣ୍ଡକୁ। ନୀରବ ଅଥର୍ବ ପୃଥିବୀର ଦେହ। ଆହା, କାହାକୁ କହନ୍ତି ଯେ ଅନ୍ଧାରର ଭାଗ୍ୟ ନେଇ ଯେଉଁ ସୂର୍ଯ୍ୟଙ୍କୁ ପ୍ରେମ କରିବି ବୋଲି ଅଣ୍ଟା ଭିଡ଼ିଲି, ସେ ଗୋଡ଼େଇ ଗଲେ ଚନ୍ଦ୍ରଭାଗା ଋଷିକନ୍ୟା। କୁନ୍ତୀଙ୍କ ଶୈଶବର ଆମନ୍ତ୍ରଣର ଉତ୍ତର ରଖିଲେ ପ୍ରଭାକର। ଭୋଜ ରାଜସୁତା ଲଭିଲା ମତେ ଭଜି ଦ୍ୱାପରେ ମହାବୀର୍ଯ୍ୟବନ୍ତ କୁମର ନରହର୍ଯକ୍ଷଣରେ। ମନ୍ତ୍ର ବଳେ ମତେ ଆକର୍ଷି କୁନ୍ତି ଆଣି ନଥିଲା, ଆଣିଲୁ ଲାବଣ୍ୟ ରଜୁରେ ବାନ୍ଧି ତୁଇ ଛଇଳା। କେମିତି ତେଜି ଦିଅନ୍ତି ଲୋଭ ଆଲୁଅର ଯେ ମୂର୍ଖାମିର ଅନ୍ଧକାରକୁ ମାନି ନିଅନ୍ତି ମଥାପୋତି ଦେଇ। କେମିତି ତେଜି ଦିଅନ୍ତି ଲୋଭ ଆଲୁଅର ଯେ ମୂର୍ଖାମିର ଅନ୍ଧକାରକୁ ମାନି ନିଅନ୍ତି ମଥାପୋତି ଦେଇ। ଅନ୍ଧାରକୁ ଭାଗ୍ୟର ଗ୍ରହ ଚଳନ ଆଉ ହାତ ପାପୁଲିର ରେଖା କରି ମୋତେ ମାନିବାକୁ କୁହାଯାଉଛି ଦାସତ୍ୱ ନିର୍ବିକାରରେ। ସୂର୍ଯ୍ୟୋଦୟ ଆଡ଼କୁ ବଢ଼ୁଥିବା ମୋ ପାଦରେ ଭିଡ଼ି ଦିଆଯାଉଛି ଶିକୁଳି। ଆଖିରେ ଜବରଦସ୍ତ ଅନ୍ଧପୁଟୁଳି ବାନ୍ଧି ବାଧ୍ୟ କରାଯାଉଛି ଗାନ୍ଧାରୀ ହେବାକୁ। ବର୍ଜି ଦେବାକୁ କୁହାଯାଉଛି ଆଲୋକର ମୋହ। ଅମାନ୍ୟତାର ଅତ୍ୟାଚାରରେ ମୋତେ ଫିଙ୍ଗି ଦିଆଯାଉଛି ଅନ୍ଧକାରର କାରାଗୃହରେ। କୁହାଯାଉଛି ମାନି ନେବାକୁ ପ୍ରଭୁତା। ମୁଁ ମନା କରିଦେଲି, ମୁଁ ମନା କରିଦେଲି। ଗୃହପାଳିତ ପଶୁ ନୁହେଁ ଯେ ପ୍ରଭୁତାର ଖାତିରରେ ଅମାନବିକତା, ଅପଶବ୍ଦ କି ଅତ୍ୟାଚାରକୁ ଆଗ୍ରହରେ ମୁଣ୍ଡ ପୋତିଦେବି। ମୋ ମୁକ୍ତିର ପାଇଁ ଲୋଡ଼ା ନାହିଁ ଆଶୀର୍ବାଦ, ଅଭୟ ବା ସାଲିସର ପୁରୁଷତାନ୍ତ୍ରିକ ପିଞ୍ଜରାର ଜଳାବାଟ। ମୋତେ ମୁକ୍ତିର କବିତା ଲେଖି ଆସେ, ମୋତେ ମୁକ୍ତିର କବିତା ଲେଖି ଆସେ ନିଜ ରକ୍ତକୁ ସାହି ଓ ଦେହକୁ କାଗଜ କରି। ଆଦିତ୍ୟ ନିଜେ ଖୋଜି ଆସିବେ ମୋତେ ଗର୍ଭଗୃହକୁ, ଅନ୍ଧକାରର କାରାଗୃହକୁ। ଅଲବତ, ଅଲବତ, ଅଲବତ। ଧନ୍ୟବାଦ, ନମସ୍କାର।